ମୁଁ ନେଇ ଆସିଛି ଜଣେ ଲୀଳାବତୀ ଓ ଜଣେ ପ୍ରେମୀଙ୍କୁ। ରିହର୍ସାଲ ଆମେ ସେ ଷ୍ଟେପ୍ଟାକୁ ଶିଖିଲେ, ତା ନେକ୍ସଟ ଡେ ମୁଁ ଶୋଇଛି, ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ମୁଁ ଉଠିଲାକୁ ମୋ ବେକ ପୁରା ଦରଜ। ଆଇ ହାଭ୍ ରିଅଲାଇଜ ନୋ, ସେ ଯୋଉ ବାର ବାର ଷ୍ଟେପ୍ କରିକି ଲୋକେସନ ବେସିକାଲି କୋଉଠି ଥିଲା? 3 ବେସିକ ଲୋକେସନ, ଗୋଟେ ହେଲା ଜିମ୍ ଭିତରେ, ବିକଜ ସେ ଷ୍ଟୋରିଟା ସେଇଠୁ ଷ୍ଟାର୍ଟ ହଉଛି। ଲାଇଟ୍ କ୍ୟାମେରା ଆକ୍ସନ୍ ଆସନ୍ତାକାଲି ସକାଳ 8:00।